ଆମ ବିରୁଦ୍ଧରେ ସମସ୍ତ ପ୍ରମାଣ ରଖିଛୁ ଆଉ ଧମକ ଦେଇଛୁ ସବୁ ଖବର କାଗଜରେ ବାହାର କରିଦେବୁ। ଆରେ ତାକୁ କାଇଁ ମାରୁଛୁ ତୁ? ଆରେ ଟୁଟୁନକୁ ମାରିଲେ ହାତ ବନ୍ଧେଇବନି? ଶୁଣ, ପ୍ରମାଣ ସେତେ ଦିନ ଯାଏ ଅଛି ଯେତେ ଦିନ ଯାଏ ଇଏ ବଞ୍ଚିଛି। ଇଏ ଯଦି କାଲିର ସୂର୍ଯ୍ୟ ଉଦୟ ନ ଦେଖେ ତାହେଲେ ପ୍ରମାଣଟା ଆପେ ଆପେ ଅନ୍ଧାର ଭିତରେ ରହିଯିବନି। ଦୁର୍ଯ୍ୟୋଧନ, ଜୀବନ ଆଉ ମରଣ ମଣିଷ ହାତରେ ନୁହେଁ ତ ଭଗବାନଙ୍କ ହାତରେ। ହଁ, ଭୟଙ୍କର ଜୀବନଟା ଭଗବାନଙ୍କ ହାତରେ ଥାଇପାରେ, କିନ୍ତୁ ଖୁବ୍ ଭୟଙ୍କର ମରଣଟା ଆମ ହାତ ମୁଠାରେ। ରାଖା କଣ ଏଥର ବୁଝିଗଲୁ ତ? ଆମେ ଭୟଙ୍କର ଚମଠୁ ଟିକେ ବେଶୀ ଆଉ ଖୁବ୍ ଭୟଙ୍କର ଭଗବାନଠୁ ଟିକେ କମ୍। ନା,